ଆଜି ନ୍ୟାସନାଲ୍ ପ୍ରେସ୍ ଡେ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଏହି ପ୍ରେସ୍ ଦିବସ। ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଚଳିତ ବର୍ଷ ଜାତୀୟ ପ୍ରେସ୍ ଦିବସର ଥିମ୍ ରହିଛି ଡିଜିଟାଲ୍ ଅବରୋଧରେ ସାମ୍ବାଦିକତା। ଭାରତୀୟ ପ୍ରେସ୍ ଦ୍ୱାରା ପ୍ରଦତ୍ତ ରିପୋର୍ଟର ଗୁଣବତ୍ତା ଉପରେ ନଜର ରଖିବା ପାଇଁ ନଭେମ୍ବର 16, 1966ରେ ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରାଯାଇଥିଲା। ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଭଳି ଏକ ବିଧିଗତ ପ୍ରତିଷ୍ଠାନକୁ ସ୍ୱୀକୃତି ଦେବା ତଥା ପ୍ରତିଷ୍ଠାନକୁ ସମ୍ମାନିତ କରିବାକୁ ଯାଇ ଏହି ଦିବସ ପାଳନ କରାଯାଏ। ଗଣମାଧ୍ୟମ କ୍ରମାଗତ ଭାବରେ ଭାରତର ଗଣତାନ୍ତ୍ରିକ ଆତ୍ମାକୁ ଦୃଢ଼ କରୁଛି। ପ୍ରଥମ ସାମ୍ବାଦିକ ଆୟୋଗ 1956 ଭାରତରେ ସାମ୍ବାଦିକତାର ନୈତିକତା ଏବଂ ସାମ୍ବାଦିକ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ କମିଟି ଗଠନ କରିଥିଲା। 10 ବର୍ଷ ପରେ ଏହା ଏକ ପ୍ରେସ୍ କାଉନ୍ସିଲ୍ ଗଠନ କଲା। ଗଣମାଧ୍ୟମର ବିଶ୍ୱସନୀୟତାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ସମସ୍ତ ସାମ୍ବାଦିକତା କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଆଜି ନ୍ୟାସନାଲ୍ ପ୍ରେସ୍ ଡେ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପାଳନ କରାଯାଏ ଏହି ପ୍ରେସ୍ ଦିବସ। ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଚଳିତ ବର୍ଷ ଜାତୀୟ ପ୍ରେସ୍ ଦିବସର ଥିମ୍ ରହିଛି ଡିଜିଟାଲ୍ ଅବରୋଧରେ ସାମ୍ବାଦିକତା। ଭାରତୀୟ ପ୍ରେସ୍ ଦ୍ୱାରା ପ୍ରଦତ୍ତ ରିପୋର୍ଟର ଗୁଣବତ୍ତା ଉପରେ ନଜର ରଖିବା ପାଇଁ ନଭେମ୍ବର 16, 1966ରେ ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠା କରାଯାଇଥିଲା। ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଭଳି ଏକ ବିଧିଗତ ପ୍ରତିଷ୍ଠାନକୁ ସ୍ୱୀକୃତି ଦେବା ତଥା ପ୍ରତିଷ୍ଠାନକୁ ସମ୍ମାନିତ କରିବାକୁ ଯାଇ ଏହି ଦିବସ ପାଳନ କରାଯାଏ। ଗଣମାଧ୍ୟମ କ୍ରମାଗତ ଭାବରେ ଭାରତର ଗଣତାନ୍ତ୍ରିକ ଆତ୍ମାକୁ ଦୃଢ଼ କରୁଛି। ପ୍ରଥମ ସାମ୍ବାଦିକ ଆୟୋଗ 1956 ଭାରତରେ ସାମ୍ବାଦିକତାର ନୈତିକତା ଏବଂ ସାମ୍ବାଦିକ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ କମିଟି ଗଠନ କରିଥିଲା। 10 ବର୍ଷ ପରେ ଏହା ଏକ ପ୍ରେସ୍ କାଉନ୍ସିଲ୍ ଗଠନ କଲା। ଗଣମାଧ୍ୟମର ବିଶ୍ୱସନୀୟତାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ସମସ୍ତ ସାମ୍ବାଦିକତା କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।